সমাধান উদাহৰণ আজি আমি দেখা সমীকৰণৰ সমাধান সৈতে সম্বন্ধিত উদাহৰণ অৰ্থাৎ এগাম্পলছ ৰিলেটেড টু চল্যুচন অফ এছন ৱাচিম পাখৰে অশী টংকা মোট ৰাশিৰু অধা টকাৰ খাদ্য সামগ্ৰী কিছ টকাৰ বহি কিন্তু তাখৰে একচৰ তিনি গুণ পইচা বলকা ৰ ତୁମେ କ'ଣ କହିପାରିବ କି ୱାସିମ୍ କେତେ ଟଙ୍କାର ବହି କିଣିଲା ଏବଂ ଶେଷରେ ତା ପାଖରେ ମୋଟ କେତେ ପଇସା ବଳକା ରହିଲା ଏହି ପରିସ୍ଥିତିକୁ ବିଜ ଗାଣିତ ରୂପରେ ଦର୍ଶାଇବା ଯଦି ୱାସିମ ପାଖରେ ଥିବା ମୋଟ ରାଶି ସମାନ ଖାଦ୍ୟ ସାମଗ୍ରୀର ରାଶି ଯୁକ୍ତ ପୁସ୍ତକର ରାଶି ଯୁକ୍ତ ବଳକା ରାଶି ତେବେ ଆମର ସମୀକରଣ ହେବ ଏଠାରେ ଓ ଥ୍ରୀ ଏକ୍ସ ସମାନ ପଦ ଅଟନ୍ତି ଏକ୍ସ ଯୁକ୍ତ ଥ୍ରୀ ଏକ୍ସ ଫୋର୍ ଏକ୍ସ ଅଟେ ଏବେ ଆମର ସମୀକରଣ ହେବ ଅଶୀ ସମାନ ଅଶୀ ବିଭକ୍ତ ଦୁଇ ଯୁକ୍ତ ଫୋର୍ ଏକ୍ସ ଅଶୀର ଅଧା ଚାଳିଶ ଅଟେ ଆମକୁ ସମୀକରଣ ମିଳିବ ଯେଉଁଠାରେ ଏଲ୍ଏଚ୍ଏସ୍ ଅଶୀ ଅଟେ ଏବଂ ଆର୍ଏଚ୍ଏସ୍ ଚାଳିଶ ଯୁକ୍ତ ଚାରି ଏକ୍ସ ଅଟେ ଏହି ସମୀକରଣରେ ଆମର ଅଜ୍ଞାତ ରାଶି ଆର୍ଏଚଏସ୍ରେ ରହିଛି ଏବେ ଆମକୁ ଆର୍ଏଚ୍ଏସ୍ରେ କେବଳ ଏକ୍ସର ପଦ ଦରକାର ଅର୍ଥାତ୍ ଆମକୁ ଚାଳିଶକୁ ଆର୍ଏଚ୍ଏସ୍ରୁ ଫେଡ଼ିବାକୁ ପଡ଼ିବ ଏହାକୁ କରିବା ପାଇଁ ଦୁଇଟି ପଦ୍ଧତି ଅଛି ପ୍ରଥମ ପଦ୍ଧତି ହେଉଛି ଉଭୟ ପାର୍ଶ୍ଵରୁ ଚାଳିଶକୁ ଫେଡ଼ିବା ଯାହାଦ୍ୱାରା ଆମକୁ ସମୀକରଣ ମିଳିବ ଚାଳିଶ ସମାନ ଫୋର୍ ଏକ୍ସ ଉଭୟ ପକ୍ଷକୁ ଚାରି ଦ୍ଵାରା ଭାଗ କରିବା ଦ୍ୱାରା ଆମକୁ ମିଳିବ ଦଶ ସମାନ ଏକ୍ସ ପିଲାମାନେ କ'ଣ ତୁମେମାନେ ଏହାକୁ କୌଣସି ଦ୍ୱିତୀୟ ପଦ୍ଧତିରେ ସମାଧାନ କରିପାରିଥାନ୍ତ ସମୀକରଣ ସମାଧାନ କରିବାର ଦ୍ୱିତୀୟ ପଦ୍ଧତି ହେଉଛି ଯେ ପଦଗୁଡ଼ିକୁ ପ୍ରତିସ୍ଥାପନ ବା ଟ୍ରାନ୍ସପୋଜ୍ କରିବା ଅର୍ଥାତ୍ ଗୋଟିଏ ପଦକୁ ଏଲ୍ଏଚ୍ଏସ୍ରୁ ଆର୍ଏଚ୍ଏସ୍ ବା ଆର୍ଏଚଏସ୍ରୁ ଏଲ୍ଏଚ୍ଏସ୍କୁ ନେବା କିନ୍ତୁ ଏହା କରିବା ସମୟରେ ସେହି ସମୀକରଣରେ ଦିଆଯାଇଥିବା ବୀଜ ଗାଣିତିକ ପ୍ରକ୍ରିୟା ବିପରୀତ ହୋଇଥାଏ ଅର୍ଥାତ୍ ମିଶାଣ ହୋଇଯିବ ଫେଡ଼ାଣ ଫେଡ଼ାଣ ହୋଇଯିବ ମିଶାଣ ସେହିପରି ଗୁଣନ ହୋଇଯିବ ହରଣ ଓ ହରଣ ହୋଇଯିବ ଗୁଣନ ଏହି ସମୀକରଣରେ ଆମେ ଚାଳିଶକୁ ଆର୍ଏଚ୍ଏସ୍ରୁ ଏଲ୍ଏଚ୍ଏସ୍କୁ ନେବା ଏବଂ যেহেতু চালশ আস্রে লা যুক্ত তাহা চালিশ এলএচএস যাই মাইনস চালশ বা বিযুক্ত চালশ হয়ে যাব যা দ্বারা আমি এলএচএস অশি বিযুক্ত অশি মাইনস চালশ মিলি এবং আর্ এচে এস রে চারি এস মিল আমার এলএচএস হচ্ছে চালশ এবং আর্ এচে এস হচ্ছে চারিএক এবার আমি আর্ এচে এস স্থানের কেবল एक्स दरकार जेमिति एठी आमे देखि पारुचे जे आर एच एस रे चार एक्स सहित तो गुणी होई रही छी तेबे आमे चार को एलएचएस को नहीं जिबा एवं चालीस को चार रे भागो करिबा एबे दस समान एक्स मिलिबो जेहेतु समान चिन्ह दर्शाउचे जे एलएचएस ओ आरएचएस एच रो मूल्य समान अछि तेनु आमे दस समान एक्स को एक्स समान पर ଲେଖିପାରିବା ଯେମିତିକି ଆମେ ଜାଣିଛେ ପୁସ୍ତକର ମୂଲ୍ୟ ଏକ୍ସ ଅଟେ ଅର୍ଥାତ୍ ୱାଶିମ୍ ଦଶ ଟଙ୍କାର ପୁସ୍ତକ କିଣିଲା ଏବଂ ୱାଶିମ୍ ପାଖରେ ଏକ୍ସର ତିନି ଗୁଣ ପଇସା ବଳକା ଥିଲା ଅର୍ଥାତ୍ ୱାଶିମ ପାଖରେ ବଳକା ଥିବା ରାଶି ସମାନ ଥ୍ରୀ ଏକ୍ସ ସମାନ ଥ୍ରୀ ଏକ୍ସ ଅର୍ଥାତ୍ ଦଶ ସମାନ ତିରିଶ ରହିବ ତେବେ ୱାଶିମ୍ ପାଖରେ ପରିଶେଷରେ ତିରିଶ ଟଙ୍କା ବଳକା ଥିଲା କ'ଣ ତୁମେମାନେ କହିପାରିବ କି ଏହି ଉତ୍ତର ଠିକ୍ ଅଛି ନା ନାହିଁ ଏହାର ତର୍ଜମା କଲାପରେ ଆମକୁ ମିଳିବ ଯେ ଆମ ଉତ୍ତର ଠିକ୍ ଅଛି ଆଜି ଆମେ ସମୀକରଣର ସମାଧାନ ସମ୍ବନ୍ଧିତ ଉଦାହରଣ ଦେଖିଲେ ଆଗାମୀ ଭିଡ଼ିଓରେ ଆମେ ତା ସହିତ ଯୋଡ଼ି ହୋଇଥିବା କିଛି ଭୁଲ ଧାରଣା ଗୁଡ଼ିକ ଉପରେ ଧ୍ୟାନ ଦେବା ଧନ୍ୟବାଦ